পরিচয় দেওয়ার কিছু আবশ্যকতা না আপনার মানে অতি পাখর দেখি তাহলে তাঁক বিদ্যা মাধ্যমে সে আপনার অনেকগুড়ি সমস্যার সমাধান ঘরে ঘরে সে পরিচয় লাভ করছেন তো চালু তাঁর পরিচয় করে দেব আমি গুড মর্নিং ওড়িশার যে অতিথি অনেক সে হচ্ছে প্রখ্যাত জ্যোতির্িদ্দ ডক্টর প্রমোদ পাত্র চালু কার্যক্রম স্বাগত স্যার পাখি জায় নমস্কার কার্যক্রম স্বাগত ধন্যবাদ স্যার আপনার জন প্রখ্যাত আপনার অনেকগুড়ে সুনাম অর্জন করছেন আপনার জ্যোতিষশাস্ত্র মাধ্যমে যেতু আমি আপনার টিভি দেখি তা সহ কথা অনেকগুড়ে সমস্যা লোক মান সমাধান কিন্তু পাই চাই বুসার এই জ্যোতিষ শাস্ত্রটি কবেঠো আপনার জীবন কু আসিলা জন জ্যোতির্দ হওয়া কী প্রকাশ কলে দেখাম কবি কি ঝিউ কিন ভাবি পুনে কথা কইলি।

পঁচতরী মাসু নিম্ন অদালত করে হাইকোর্ট পর্যন্ত অর্ষর উর্ধ্ব বয়স ধরে ওকিলাতে করছ কিন্তু প্রশ্নটি তুমি পচার জনসাধারণ কু জন আপনার জায়গা মো ধর্ম পত্নী রাজকুমারী পাত্র য্যোতিষ পর আসছে তার জ্যোতিষ তার বাপা জ্যোতিষ তার ভাই জ্যোতিষ ମୁଇ ବାହା ହେଲା ପରେ ଓକିଲାତି ସହିତ ତାଙ୍କର ପ୍ରେରଣାରେ ମୁଁ ଜ୍ୟୋତିଷ ପାଇଁ ଆକୃଷ୍ଟ ହେଲି ଯଦିଓଚ ସେ ଭଲ ଜଣେ ଜ୍ୟୋତିଷ ଥିଲେ ଆଉ ଇହ ଜଗତରେ ନାହାନ୍ତି ପାଞ୍ଜି ଫାଞ୍ଜି ଲେଖନ୍ତି ବିଭିନ୍ନ ପ୍ରକାର ଫଳାଫଳ ଦିଅନ୍ତି ମୋର ତିନୋଟି ଝିଅ ଗୋଟିଏ ପୁଅ ମତେ ସେ ସମସ୍ତଙ୍କୁ ଜ୍ୟୋତିଷ ବିଦ୍ୟାରେ ସେ ଗାଇଡ ଲାଇନ କରି ମନିଷ କରିଛି କିନ୍ତୁ କିନ୍ତୁ ପତଟା କାହିଁକି ଲଗେଇଲି କୋଡିଏ ବାର ଦୁଇ ହଜାର ଛଅ ଆଜ୍ଞା ବକୁଳ ଅମାବାସ୍ୟା ଦିନ ହୃଦ୍ଘାତରେ ତାଙ୍କର ଇଏ ଲୀଳା ହୋଇଗଲା ଏଣୁ ରାଧାରମଣ ପୁସ୍ତକାଳୟର ଏ ଯୋଉ ଶହେ ପଚିଶ ବର୍ଷର ପାଞ୍ଜି ଆପଣ ଦେଖିଥିବେ ଜଗନ୍ନାଥ ପଞ୍ଜିକା ଯୋଉ ରାଧାରମଣ ପୁସ୍ତକାଳୟ କରୁଛି ଶହେ ପଚିଶ ବର୍ଷ ତାର ପ୍ରତ୍ୟେକ ବକୁଳ ଅମାବାସ୍ୟା ଦିନ গলা বৰ্ষ আগকু দুই হাজাৰ চাবিশ জানুৱাৰী মাছৰ বগল দেখিলে তাৰ ফটো ফট ৰে তাক সন্মান দিয়ে সি হ'ল জ্যোতিষ বিদ্যাৰ প্ৰেৰণাৰ উৎস তাৰ প্ৰেৰণাৰে যদিও মই ওকিলাতি ছি ছত্ৰপুৰকিলাতি আৰম্ভ কলি যি মোৰ স্থায়ী ঘৰ দেৱাশি শ্ৰীবাসাৰ্লছ হাই ছপুৰ সেইটো আৰম্ভ কৰি কৰি হাইকোৰ্ট পৰ্যন্ত আছিল মই ছত্ৰপুৰ বাৰৰ মেম্বৰ ଓକିଲାତି ହେଲା ମୋର ପେସା କିନ୍ତୁ ଜ୍ୟୋତିଷାସ୍ତ୍ର ହେଲା ମୋର ନିଶା ଏ ନିଶା ପେସାର ଦୁଇ ଛକି ମଧ୍ୟରେ ଆଜି ପର୍ଯ୍ୟନ୍ତ ପଳେଇଆସି

ଅବରହ ଜଗତର ନାଥ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ଗ୍ରହଣ କରିବା ଦିଟା ଯାକକୁ ମୁଁ ମୋର ନିୟନ୍ତ୍ରଣା ଦିନ ଭିତରେ ରଖିଛି ଯଦିଓଚ ଏହା ଗ୍ରହଣ ଯୋଗ୍ୟକୁ ନାହିଁ ଜନସାଧାରଣ କହିବେ ଯେହେତୁ କି ପେସା ନଥିଲେ ପରିବାର ପ୍ରତିପୋଷଣ କରିପାରିବେ ନାହିଁ ନିଶା ପ୍ରତି ଆକୃଷ୍ଟ ନହେଲେ ଆପଣ ଅଚେତ ହୋଇଯିବେ ଏଣୁ ଜ୍ୟୋତିଷଶାସ୍ତ୍ର ମୁଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କହିକି ଆସୁଛି ଯେ ଆଶ୍ଚର୍ଯ୍ୟ ଲାଗିବ ତୁମକୁ ଯେ ଜ୍ୟୋତିଷ କଥା ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେ ନାହିଁ ସେଥିପାଇଁ ବର୍ତ୍ତମାନ ପ୍ରଶ୍ନ ବାଜି ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା ମୁଁ ଚ୍ୟାଲେଞ୍ଜ ଦେଇ କହିବି ମୋତେ ପଞ୍ଚସ୍ତରୀ ବର୍ଷ ହେଲା ତେଇଶ ବର୍ଷ ଧରି ବିଦ୍ୟୁତ୍ ଗଣମାଧ୍ୟମରେ କହିଲି ଚାଳିଶରୁ ଉର୍ଦ୍ଧ୍ୱ ବର୍ଷ ଧରି ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି ଜିଲ୍ଲା ରାଜ୍ୟ ଦେଶ ବିଦେଶ ମୁଁ ଆମେରିକା ଆଠ ଥର ଯାଇଛି ୟୁକେ ଯାଇଛି ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ସମ୍ମିଳନୀରେ ମଧ୍ୟ ମୁଁ ଯୋଗଦାନ କରିଛି ବିଭିନ୍ନ ପ୍ରକାର ମତେ ପୁରସ୍କାରରେ ସମ୍ମାନିତ କରାଯାଇଛି କିନ୍ତୁ ଗୋଟିଏ କଥା ଝିଅ କହିବି ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଯେଉଁମାନେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ କାହିଁକି ତାହେଲେ କାର୍ଯ୍ୟକ୍ରମ କାହିଁକି ଲୋକ ଜନପ୍ରିୟତା କାହିଁକି ବଢିଛି ଜନପ୍ରିୟତା ହେଲା କଣ ଖାଦ୍ୟ ଖାଇବେଷ କି ନିରାମିଷ ଆପଣଙ୍କର ସାମବିଧାନିକ ଅଧିକାର ଅଛି ତାହା କେବଳ ଭିତରେ ପଶିଗଲା ପରେ କହିବେ କି ଭାଇ ଆପଣ ଯେ ମାଂସ ଭାଇ ଟିକେ ରକ୍ତକାନି ପଳା

କାର୍ଯ୍ୟକ୍ରମରେ ବସି ମୁଁ ଯଦି ଆପଣଙ୍କୁ କର୍ମକୁ ଜୋର ଦେବି ଭାଗ୍ୟକୁ ନିମ୍ନ କରିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ନାମ କରଣେ ଲାଭ ନାହିଁ ଭାଇ କିଛି ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ସଦାନନ୍ଦ ଡାକିଥିବ ଦୁଃଖରେ ଦିନ ଗୋଟେ ଭିକାରୀ ଛଅଟା ବିଲଡିଂର ମାଲିକ ହଉଛି ସଚିତ ଆନନ୍ଦ ଦୁର୍ଦ୍ଦ୍ୟମାନ ପରିସ୍ଥିତିରେ ରହୁଛି ବିନୟ ଉଗ୍ର ସ୍ୱଭାବ ହଉଛି କିନ୍ତୁ ମୋର ଏଠି ଆପଣଙ୍କୁ କହିବାର ଅର୍ଥ କର୍ମ କରିବାକୁ ପଡିବ କର୍ମ ବିନା ଭାଗ୍ୟର କୌଣସି ପ୍ରକାର ଅଧିକ ଭାବେ ମୂଲ୍ୟାଙ୍କନ କରିବା ନାହିଁ ଉଦାହରଣ ମୁଁ ଦେବି ଆଜ୍ଞା ସୀତା ଜୋନିରୁ ଜନ୍ମ ନୁହନ୍ତି ଚାଷ କଲାବେଳୁ ଜନ୍ମ ହେଇଛନ୍ତି କିନ୍ତୁ ଜନକ ରଜାଙ୍କର ଝିଅ ଭଲ ଭାବେ ଆପଣ ଜାଣିଛନ୍ତି ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ ବିବାହ ହୋଇ ଶାଶୁ ଘରକୁ ଗଲେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମନ୍ଥରାଙ୍କର କୂଟନୀତି ଚକ୍ରାନ୍ତ ଦ୍ଵାରା ସ୍ଵାମୀଙ୍କ ସହିତ ବନବାସ ଗଲେ ଯାହାର ସ୍ଵାମୀ ପୁରୁଷୋତ୍ତମ ପୁରୁଷ ଭିତରେ ଉତ୍ତମ ଭଗବାନ ତାଙ୍କୁ ତ୍ରିକାଳ ଦର୍ଶୀ ରାବଣ ଅପହରଣ କଲା ରକ୍ଷା କରିପାରିଲେ ଇଏ ଭାଗ୍ୟ କହିବା ନା କର୍ମ କହିବା ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ଵାମୀ ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ଇଏ କର୍ମ ନା ଭାଗ୍ୟ ତ୍ରିକାଳଦର୍ଶୀ ରାବଣ ଯିଏକି ବିଶେଷ୍ଟ ପ୍ରଶାସକ ଲଙ୍କା ପୋଡ଼ିଗଲା ରକ୍ଷା କରିପାରିଲେ ନାହିଁ ଆକୁ ଭାଗ୍ୟ କହିବା ନା କର୍ମ କହିବା ଚକ୍ରଧାରୀ ଶ୍ରୀକୃଷ୍ଣ ଯାହାକୁ ଚକ୍ର ଦେଖାନ୍ତି ଶବର ସରଭେଦ କରିଦେଲା ନିଜକୁ ରକ୍ଷା କରିପାରିଲେ ନାହିଁ ଆକୁ ଭାଗ୍ୟ କହିବା ନା କର୍ମ କହିବା ଦଶରଥଙ୍କର ଚାରିପୁତ୍ର ପ୍ରାଣ ବାୟୁ ଗଲାବେଳେ କିଏ ପାଖରେ ନଥିଲେ ଶ୍ରୀକୃଷ୍ଣଙ୍କର ପରମ ଶଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ ମୂର୍ତ୍ତର ଅଧିକାରୀ ଭୀଷ୍ମ ସରସଜାରେ ଶୋଇଗଲେ କଷ୍ଟ କିଏ ନେଲାନି ଏସବୁ ଆଜ୍ଞା କର୍ମ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ ମୁଁ ଯଦି ପାଠ ପଢିବି ଜ୍ୟୋତିଷ ଶାସ୍ତ୍ର

ବାଉଁଶ ନଳରେ ପଠାଣି ସୂର୍ଯ୍ୟ ପ୍ରକାଶ ଚନ୍ଦ୍ର କରିଦେଲେ ସୁବିଧାବାଦୀ ଗବେଷଣାତ୍ମକ ଭାବରେ ପଚାରିଲା ସଂଯୋଗ କରିବା ପାଇଁ ଜନସାଧାରଣଙ୍କ ଉପରେ ବିଶ୍ବାସ ଉଠେଇବା ପାଇଁ ମୁଁ କହିଲି କାହିଁକି କହିଲି ଆପଣ ଗୋଟେ ଘରେ ଭଡାକୁ ଅଛନ୍ତି ସିଏ ଇଲେକ୍ଟ୍ରିସିଟି ନଉଛି ଘର ଭଡା ନଉଛି

গোটেই মুদ্ৰাৰ দুই পাখ খালে হ'ব নাই কি খালি কৰ্ম উপ নিৰ্ভৰ কলে হব নাই কয় অৰ্থ আপোনাৰ তিনি জানি বন্ধু তিনটি জাগা কি পাখ পাখ বৰ্ষা পক্ষ পাতিত নাই আলোক সূৰ্য পক্ষ পাতিত বিজ গোটেই জাগিলে চাছ কলে গোটেই জাগা বৰ আলোক সমভাৱে পাইলে কিন্তু খন্দ আদায় কলা ভিন্ন ভিন্ন জানে অধিক জনেম জে কি ভাগ্য কিবা নহয় আছিল আপোনালোকৰ কৰ্ম্যালয় নে পাই নাই উদাহৰণ ভাৱে কয়ি প্ৰেজেণ্ট ইউচাৰ আমি কমৰে কণ কৰিলে কাই অম হেনি कि बेलग्लेट घर जन्म है नै म कर्म जो कि आसला बिथिलाइज सम्पत्ति पनि उदाहरण दिन आन्तरिकता नै आसला बेला धरिक आसि भाग्य भाग्य प्रकार अम्बानी घरे कि बेलग्लेड घर जन्म गला बेला धरिक जु गला निज कर्म कहाँ घरे जन्म हे भाग्य कर्म गोटे मुद्र दुई पाख আজ্ঞা নিহতি খুব সুন্দর ভাবে কহিলেন কি স্যার যেমি ভাগ্য আরও কর্ম গোটি মুদ্রার দুইটি পার্স উপরে তাস্ত যেমি আপনক কথা যদি কে অনেকগুড়ি টি টিভি মাধ্যমে আপনার লোক মানুষ সচেতন করাতে যেমি কহিলেন জ্যোতিষ কেমন ভাগ্য গোটে পরন করে কিন্তু সচেতন করাই পারিব। তা সব মার্গ দেখব আপনার শাস্ত্র যেত বিদ্যা আপনার রয়েছে যেমন কহিলেন তেইশ বর্ষের করতেইশ বর্ষর যাত্রা এই তেইশ বর্ষ ভিতরে অনেকগুড়ি লোককে আপনার দেখি অনেকগুড়ি লোক সহ আপনার কথা

ଯେ ପିଲାବେଳେ ତମର ତ ବୟସ ତମେ ଜାଣିଛ ମୋର ବୟସ ତ ପଞ୍ଚସ୍ତରୀ ବର୍ଷ ହେଲା ମୁଁ ଖଲିକୋଟ କଲେଜରେ ମୁଁ ପାଠ ପଢ଼ିଲି ଲିଙ୍ଗରାଜ ଲା କଲେଜରେ ଲା କଲି ଓକିଲାତିତ କରିବାର ମୁଁ କହିଲି ଅଠଚାଳିଶ ବର୍ଷ ହେଇଗଲା ମୁଁ ଆପଣଙ୍କୁ ଏଇଠି ଯେଉଁ କହିବାର ଭାଗ୍ୟ କର୍ମ କଥା କହିଲି ସେଭଳି ବହୁତ ମୁଁ ଚଳଚ୍ଚିତ୍ର ଦେଖୁଥିଲି ଏପରିକି ପିଲାବେଳୁ ବିଭିନ୍ନ ପ୍ରକାର ରଙ୍ଗମଞ୍ଚରେ ସେ ଡ୍ରାମାରେ ମୁଁ ଅଭିନୟ ବି କରିଛି ତା ଅନୁଭୂତି ମଧ୍ୟ ମୋର ରହିଛି କିନ୍ତୁ ମୁଁ ଆପଣଙ୍କୁ ଏଠି ମୁଖ୍ୟ କଥା କହିବା କଥା ଯେତେ ଡ୍ରାମା କୁହନ୍ତୁ ଥିଏଟର କୁହନ୍ତୁ ଦଣ୍ଡନାଟ କୁହନ୍ତୁ ଚଳଚିତ୍ର କୁହନ୍ତୁ ସବୁଥିରେ ବିଲିୟନ ରହିବ ଯଦି କଂସ ନଥାନ୍ତା ଯଦି ରାବଣ ନଥାନ୍ତା ଆମେ ଦେଖିନଥାନ୍ତେ ଆଜ୍ଞା ସେମିତି ଜ୍ୟୋତିଷ ଯଦି ହେତୁବାଦୀ ମାନେ ଏହାକୁ ସମାଲୋଚନା କରିବେ ନାହିଁ

ମୁଁ ନ୍ୟୁୟର୍କ ଯାଇଛି ୱାଶିଂଟନ ଯାଇଛି ଲାସ୍ ଭେଗେସ୍ ଯାଇଛି ଲସ୍ ଏଞ୍ଜେଲ୍ସ ଆମେରିକାର ପ୍ରାୟ ଏକୋଇଶଟି ମାନେ କଣ୍ଟ୍ରିର ଭିତରେ ଦେଶ ଭିତରେ ମୁଁ ବୁଲିଛି ଆଜ୍ଞା ସବୁଠୁ ଶହେ ପଚାଶ ମହଲା ଘର ନ୍ୟୁୟର୍କ ଆଜ୍ଞା ପାଣି ନେଉଛ ମଟର ରଖୁଛ କହିଲେ କହୁଛ ବିଜ୍ଞାନ ଆଗଲେ ଆଜ୍ଞା ମାଟି ତଳୁ ନଡ଼ିଆ ଗଛରେ ପାଣି କେମିତି ଯାଉଛି ପରିଡ଼ ଭିତରେ କେମିତି ରହୁଛି କେଉଁ ମେସିନ୍ ଲାଗିଛି ଇଏ ପରିଚାଳିତ କରୁଛି ଭଗବାନଙ୍କୁ ବିଶ୍ବାସ କରିବାକୁ ପଡିବ ଖାଲି ଭଗବାନ ବେଶ ଭୂଷା ପକେଇଲେ ହବ ନାହିଁ ସେଥିପାଇଁ ସମାଲୋଚନା ହଉଛନ୍ତି ଭଗବାନ ମାନେ ଆମ ଶରୀର ହେଲା ପଞ୍ଚମହାଭୂତରେ ତିଆରି ମରିଗଲା ପରେ ଆପଣ ଲେଖୁଛନ୍ତି ଯେ ଏଇ ଭଦ୍ର ବ୍ୟକ୍ତି ପଞ୍ଚମହାଭୂତରେ ଲୀନ ହେଲେ ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ହଉଛି ମାନେ ଭଗବାନ କେମିତି ଭରୁ ଭୂମି ଗରୁ ଗଗନ ବାରୁ ବାୟୁ গগন মানে এই পঞ্চম মগৱানে কৈ পাৰিব নাই কয় নোকে দেখিব যদি জ্যোতিষ ছাত্ৰ যি দৱেষণা ତେଇଶ ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ତେଇଶରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଯୋଉ କହୁଛି ବହୁତ ଲୋକଙ୍କର ଆଶା ଆଜ୍ଞା ଆଶା ହେଲା ଅସୁମାରୀ ଫଳାଫଳ ନହେଲେ ଲୋକେ କାହାକୁ ବିଶ୍ବାସ କରିବେ ନାହିଁ ଆପଣ ପଥରକୁ ବିଶ୍ବାସ କରୁଛନ୍ତି କାଠକୁ ବିଶ୍ୱାସ କରୁଛନ୍ତି ଭଗବାନ ବୋଲି ମାନୁଛନ୍ତି ଫଳ ପାଉଛନ୍ତି କିନ୍ତୁ ଚଳନ୍ତି ଭଗବାନ ଆପଣଙ୍କ ଘରେ ଅଛନ୍ତି ସିଏ ହେଲେ ବାପା ମା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ଚଳନ୍ତି ଭଗବାନଙ୍କଠୁ ଦୂରରେ ରହି ପଥର କାଠର ଭଗବାନଙ୍କୁ ଭାବିଲେ ସେଇ ଭଗବାନ ହିଁ ଆପଣଙ୍କୁ କ୍ଷମା ଦେବେ ନାହିଁ ଏଣୁ ସ୍ୱାର୍ଥ ଆଉ ଅର୍ଥ ଆଜି ଆମେ ପରିବାର ଠାରୁ ଦୂରେଇ ଯାଇଛୁ ତେଣୁ ଇଏ ଜାତିଭେଦ କଥା ନାହିଁ ଆଜିର ଶୁଭ ଦିନରେ ଝିଅ ମୁଁ ତମକୁ କହିବି ଦର୍ଶକ ବନ୍ଧୁମାନଙ୍କୁ କହିବି ଆଜି ହିଁ ସଂକଳ୍ପ ନିଅନ୍ତୁ সংকল্পৰ বহু মানৱিকতা হও আপোনাৰ ধৰ্ম সেৱা কৰ্তব্য হও আপোনালোকৰ জাতি অন্য় আৱশ্যকতা নাই জাতিকু ৰাজনীতি কৰি পাৰো জাতিকু প্ৰশাসন কৰি পাৰিব কিন্তু ৰক্তৰ জাতি নাই ব্লড বেংক নাই

খাদ্য জাতি নাই জলৰ জাতি নাই আকৌ আপোনাক কোৰে কোভিড শিখাই দিলে পৱন অক্সিজেন ৰপৰি ব্ৰাহ্মণ পুৰোহিত মানে সমালোচনা কৰো মোটা অংক দক্ষিণা দিয়া যা নিম্ন শ্ৰেণীৰ ঘৰ কোনো ঘৰ প্ৰতিষ্ঠা কৰ্ত কেৱল গোটেই দুৰ্বল মানসিকতা ଆପଣଙ୍କର କର୍ମକୁ ନେଇଯାଆନ୍ତି ଏଣୁ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ର କଥା କୁହା ହେଲା ଆପଣ ଆପଣ ସମସ୍ତେ ସମସ୍ତଙ୍କୁ ସମାଲୋଚନା କରନ୍ତି କିନ୍ତୁ ଲୋକମାନଙ୍କର ମାନବିକତା ମନୋବଳକୁ ସୁଦୃଢ କରନ୍ତିନି

ଲୋହରେ ପରିପୂର୍ଣ୍ଣ ହେଇ ମଧ୍ୟ ତୀର୍ଥରାଜ ଅଗ୍ନି ସର୍ବଭକ୍ଷକ ହେଇ ମଧ୍ୟ ଦେବତା ଆମେ ଭୁଲ ଭଟକ ଥିଲେ ମଧ୍ୟ ଆମେ ନିଜକୁ ସଂଶୋଧନ କରିବା ବଜାରରେ ଭୁଲ କଲେ ଇରେଜର ମିଳେ ତାମାନେ ଏହା ନୁହଁ ଝିଅ ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବେ ସେ ଉଦ୍ଦେଶ୍ୟ ପ୍ରଣୋଦିତ গোড বা বিষ্ণু কোৱা যায় ক্ষমা মি শাস্ত্ৰ অনুমোদিত ইয় উদ্দেশ্য নে আপোনাৰ অণ্টা কোনো নকবা যদি আমাৰ উদ্দেশ্য স্বচ্ছ সৰল ত নিশ্চিতভাৱে ভগৱান ৰাস্তা দেখোন আপোনাৰ মানে যেতিয়া প্ৰকাৰ বিপদ আপোনাৰ কোৱা যাওঁ আপোনাৰ দেখুচোন বিভিন্ন টিভি ৰেচিছ নৱ দাস হত্যা বিষয়ে ଆପଣ ପୂଜା ଅର୍ଚ୍ଚନା କରିପାରିବେ ଆପଣଙ୍କର ସାମ୍ବିଧାନିକ ଅଧିକାର ନାହିଁ ଯେ ଆପଣ ପୂଜା କରିବେ ଜଳାଷେକ କରିବେ ଦାନ କଲେ ଯେ ଆପଣଙ୍କୁ ବର ମିଳିଗଲା କ୍ଷମା ହେଇଗଲା ବୋଲି ଇଏ ସାମବିଧାନିକ ଅଧିକାର ନୁହଁ କର୍ମ ନଷ୍ଟ ହୁଏ ନାହିଁ ଆପଣଙ୍କୁ ଭୋଗିବାକୁ ପଡିବ ଆପଣ କହୁନାହାନ୍ତି ଆଜ୍ଞା ଭଗବାନ ଆସୁଛନ୍ତି କର୍ମ ଫଳ ଭୋଗିବାକୁ ବର୍ତ୍ତ୍ୟପୁରକୁ କଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦୀଶାଳାରେ ଜନ୍ମ ହେଲେ କଣ ଏମିତି ଅପରାଧ କରିଦେଇଥିଲେ ରାମଚନ୍ଦ୍ର ସ୍ତ୍ରୀ ବିରରେ କାନ୍ଦିଲେ ଝିଅ ମା ଜଗତର ନାଥ ଜଗନ୍ନାଥ ଯାହାକି ସମସ୍ତଙ୍କର ପୂଜ୍ୟ ଆମ ମାନଙ୍କର ଇଷ୍ଟ ଦେବତା ଯଦି ପ୍ରାଶ୍ଚିତ ନ ଭୋଗିବାକୁ ଥାନ୍ତା ଜଗନ୍ନାଥ କାହିଁକି ପୁରୀରେ ରହିଲେ ଆଖି ଅଛି ପତା ନାହିଁ ମୁହଁ ଅଛି କାନ ନାହିଁ ବାହୁ ଅଛି ହାତ ନାହିଁ କେବଳ ପ୍ରାଶ୍ଚିତ ଭୋଗିବା ପାଇଁ

অনুভৱ অনুষ্ঠান শিক্ষা ফলত ক্ষতি বিলিভিজ ডেঞ্জৰছ সমস্ত দৰ্শক বন্ধু মানে মতে স্বাগত কৰবে তুমি কৰিব কিন্তু আইণ্ট বিলিং এভ্ৰিব ইজৰ বো বড়ী ইজ ম'ৰ ডেঞ্জৰ বাপা মা বিশ্বাস কৰিব নাই ভগৱান কোনো বিশ্বাস কৰিব নাই নিজৰ এগিষ্টেন্স কাছ কৰিবা নাই আমি সমস্ত বিশ্বাস মূল জগত মোৰ এই কয় অৰ্থ যি বহি লিখিছে বহৰে মই স্পষ্ট ভাৱে লিখিছে ଏଇ ସ୍ଥୁଳ ହୃଦୟ ଭିତରେ ସୂକ୍ଷ୍ମ ଜିନିଷ ହେଲା ମନ ଦୁଇଟି ଅକ୍ଷର ଆକ୍ୱାର ଅନୁସାରେ ବିସାର ନାହିଁ ଯଦି ଦୁଇଟି ଅକ୍ଷରକୁ ଆମେ ନିୟନ୍ତ୍ରଣାଧୀନ କରିବା ଯୋଉଟା କି ଗୀତାର ଚଉଦ ଅଧ୍ୟାୟରେ ଷଷ୍ଠ ଭାବରେ ଲେଖା ଯାଇଛି ଦୁଇଟି ଅକ୍ଷର ମ ଆଉ ନ ମନ ଯଦି ମନ ଭଲ ଅଛି ଖରାପ ଜିନିଷ ଭଲ ଲାଗିବ ମନ ଯଦି ଭଲ ନାହିଁ ଭଲ ଜିନିଷ ବି ଖରାପ ଲାଗିବ ମୁଁ କହିବାର ଅର୍ଥ ଆପଣ ମାନଙ୍କର ଜରିଆରେ ଗଣମାଧ୍ୟମ ଜରିଆରେ ବହିଟାରେ ବହୁତ କଥା ଲେଖିଛି ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ସଚେତନ ହୁଅନ୍ତୁ ସଚେତନର ଆଖିରି ଅର୍ଥ କଥା କହିବି ଦେଖନ୍ତୁ ଲୋକମାନେ ଜ୍ୟୋତିଷଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଟା ତିନି ଭାଗରେ ଭାଗ ଗୋଟେ ହେଲା କର ହାତ କପାଳ ରେଖା କୋଷ୍ଠୀ ଜାତକ କର କପାଳ ଗୋଷ୍ଠୀକୁ ନେଇ ଜାତସ ହେଲେ ଆକୁ ଗାଣିତ ହିସାବ ନିକାଶ କରିବା ବହୁତ ଲୋକ ତାକୁ ବିଶ୍ୱାସ କରନ୍ତି ଅବିଶ୍ୱାସ କରନ୍ତି ହେଲେ ବିଶ୍ୱାସ ଅବିଶ୍ୱାସ ମୂଳରେ ମୁଁ ଆପଣଙ୍କୁ କହିବି କେମିତି ନା ଶହେରୁ ଶହେ କାହିଁକି ହଉନି କୋଉଠି ହେଲେ ହବନି ଆଜ୍ଞା ମୁଁ ତ ଟିଭିରେ କହିଲି ତେଇଶ ବର୍ଷ ଗବେଷଣା କଲି ଚାଳିଶ ବର୍ଷ ଆଉ କଣ ମୋର ଫଳାଫଳ କଣ କେବେ ଭୁଲ ହେଇନି ହେଇଛି ଆଜ୍ଞା ଭୁଲ ନହେଲେ ମୋ ମନୁଷ୍ୟ କେମିତି ହେଲି ମୋର ଥରେ ହେଇଛି ଅନୁତାପ କରିଛି କିନ୍ତୁ ଗୋଟିଏ କଥା ଝିଅ ତମକୁ ମୁଁ କହିବି ତେଇଶ ବର୍ଷ ଭିତରେ ଥରେ ନହେଲେ ମୁଁ ମନୁଷ୍ୟ ପଦବାଚ୍ୟ ହେଇନଥାନ୍ତି ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯୋଉମାନେ ଦେଖୁଛନ୍ତି ଆପଣ ସେ ବାଣିଜ୍ୟଗତ ଯୋଗ୍ୟତା ହାସଲ କରିଥାନ୍ତୁ ବିଜ୍ଞାନଗତ ଯୋଗ୍ୟତା ହାସଲ କରିଥାନ୍ତୁ কেমেষ্ট্ৰি ৰাসায়নিক বিজ্ঞান ফিজিক্স পদাৰ্থ বিজ্ঞান যাত্ৰ স্নাতক কোনকি কোনো ৰিডাৰ কোনো প্ৰফেচৰ কোনো ডি কোনো হেডা ডিপাৰ্টমেণ্ট মোৰ চেলেঞ্জ হ'ল যি পচাৰু জ্যোতিষ ছাত্ৰজ্ঞান ক'চ কাষকি শেৰু শয়ো ন ৰসায়নিক বিজ্ঞান আপোনালোকৰ কেমেষ্ট্ৰি পদাৰ্থ বিজ্ঞান ফিজিকিহ্ন নাই କାହିଁକି ନାହିଁ ଟୁ ଶହେରୁ ଶହେ ହବ ନାହିଁ ଗଣେଶ ଗଣିତ ପାଠ ଆଜ୍ଞା ଯୋଉଟା ଗାଣିତ ହିସାବ ନିକାଶ କରାଯାଏ ସେଠି ସମସ୍ୟାର ସମାଧାନ ନହେଲେ ଆପଣମାନେ କହୁଛନ୍ତି ମନେକର ମନେକର କାହିଁକି ନବ ଗଣିତରେ ଗଣିତରେ ମନେ ଶହେରୁ ଶହେ ହବ ନାହିଁ ଶହେରୁ ଶହେ ହେଲେ ମଧ୍ୟ ଆଇନଗତ ଭାବେ ତା ଗ୍ରହଣ ଯୋଗ୍ୟ ନ ଝିଅ ନିଶ୍ଚିତ ଭାବେ ତମେ ପଚାରିବ ଆଇନ ଯୋଗୁଁ ଭାବେ ନୁହେଁ ମୁଁ ଓକିଲ ହିସାବରେ କହିବି

ଏଣୁ ମାତୃଭାଷା ମାତୃଭୂମି ମା ସବୁଠୁ ବଡ଼ ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କହିବାକୁ ଚାହିଁ ଯେଉଁ ଶହେରୁ ଶହେ କଥା କହିଲ ସେ ଇଂଲିଶ ମିଡ଼ିୟମ୍ ପରୀକ୍ଷା ହେଉ ସିବିଏସ୍ଇ ହେଉ ଓଡ଼ିଆ ହେଉ ଯଦି କୌଣସି ସେଣ୍ଟରରେ ଫଳାଫଳ ଶହେରୁ ଶହେ ହେବ ସେ ଆପଣଙ୍କର ବୋର୍ଡ଼ କୁହନ୍ତୁ କାଉନସିଲ୍ କୁହନ୍ତୁ ୟୁନିଭର୍ସିଟି କୁହନ୍ତୁ ବା ସେ ତାଙ୍କର ଅଧୀନ ଯିଏକି ପରିଚାଳିକା କରୁଛନ୍ତି से सेंटर को कैंसिल करचोते सोहरु सोहले कॉपी हितबो माल प्रैक्टिस हितो ओ सोहरु सोह मते ग्रहण योग्य न हो करचोते पंचायत इलेक्शन हो जिला परिषद हो विधानसभा हो बा सांसद निर्वाचन हो कलेक्टर हले डिस्ट्रिक्ट इलेक्शन ऑफिसर स्टेट इलेक्शन ऑफिसर नेशनल इलेक्शन ऑफिसर जो बूथ रे सोहरु सोह पोलिंग हबो पिल কাপ কথা অনুভূতি অনুভৱৰ দেখোন ভাৱে কিবা মোৰ ডৰা ক ନା ଆଜ୍ଞା ଆପଣ ଜାତକ ଫଳାଫଳ ଠିକ୍ ସମୟରେ କଣ ଜନ୍ମ ହେଇଥିଲି ଏକମତଙ୍କ ସହିତ ତା ମାନେ ଏହା ନୁହ ବାରଟା ଘର ଗୋଟିଏ ଗୋଟିଏ ଘର ଦୁଇ ଘଣ୍ଟା ଦିନକୁ ଚବିଶ ଘଣ୍ଟା କଣ ମିନିଟ୍ରେ ଭିତରେ କୁହନ୍ତୁ ନା ଯିଏ ଗର୍ଭବତୀ ମହିଳା ପ୍ରସବ କରିବା ପାଇଁ ଚିକିତ୍ସାଳୟକୁ ଯାଏ ସିଏ ଗୋଟେ ଘଡ଼ି ପିନ୍ଧିଥାଏ ତାକୁ ଯିଏ ପ୍ରସବ କରନ୍ତି नर्स डाक्टर डाक्टरानणी डाक्टर समाज गोटे गुट घडी पिन्धा जो गए प्रसव गराएस गए घड़ी थाए समस्त घडी र मिनट कन्टा घन्टा घन्टा समान न थाए त लोक काहीँ भयभीत वास्तव कथा न बास्तव कथा कड काहीँक म आपण कि लोक म भयभीत कर जाऊ ଶନିକୁ ନେଇ ଭୟଭୀତ କରାଯାଉ ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ଶନି କେବେ ପଶ୍ଚାତ ପୁଅନ୍ତି ନାହିଁ କିନ୍ତୁ କର୍ମଠ ଶନିକୁ ନେଇ ଭୟଭୀତ କରିବେ ମଙ୍ଗଳକୁ ନେଇ ଭୟଭୀତ ଆଜ୍ଞା ମଙ୍ଗଳ ଜାତକର ଅଛି ଏକ ଦୁଇ ଚାରି ସାତ ଆଠ ବାରକରେ ଥିଲେ ଦୋଷ କାରକ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ ଅଶାନ୍ତି ପୂର୍ଣ୍ଣ ବିଚ୍ଛେଦ କେବଳ ଭୟ କେବଳ ଭୟ ଯୋଉମାନଙ୍କର ରାଜ ଜୋତକ ଅଛି ମଙ୍ଗଳ ଦୋଷ ନାହିଁ ତାଙ୍କ ଘରେ କଣ ବିଚ୍ଛେଦ ହଉନାହିଁ ଆଜ୍ଞା ମୁଁ ତ ଅଠଚାଳିଶ ବର୍ଷ ଓକିଲାତି କଲି ପାଞ୍ଚ ହଜାରରୁ ଉର୍ଦ୍ଧ୍ୱ କେସ୍ ଲଢିଛି ଆମେ କର୍ମଫଳ ଭୋଗିବାକୁ ଆସିଛେ ତାକୁ ଦ୍ଵାହି ଦେଇକି ଲୋକଙ୍କୁ ଡରାଇବା ଠିକ ନୁହଁ ବିଭ୍ରାନ୍ତିକର ତଥ୍ୟ କୁହାଯାଉଛି ଯେ ଗ୍ରହମାନେ ଉଚ୍ଚ ଥିଲେ ଭଲ ଫଳ ଦେବେ ହଜାର ହଜାର ମାଧ୍ୟମରେ କହୁଛ ବକ୍ତବ୍ୟ ଦେଉଛ ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ ଇଏ ବିଭ୍ରାନ୍ତିକର ତଥ୍ୟ ତମେ ଯେ ପଚାରିଲ ଓକିଲ ଓକିଲାତି ଆଉ ଜ୍ୟୋତିଷ ଛାତ୍ର ଦୁଇଟି ସମାନ୍ତର ସରଳ ରେଖା ଜାମେଟ୍ରିର ସାତ ଉପପାଧ୍ୟ ଗୋଟାଏ ବିନ୍ଦୁରେ ମିଶିବେ ନାହିଁ ଆପଣ କେମିତି ମିଶେଇ ଦେଲେ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗ୍ରହ ଉଚ୍ଚରେ ଥିଲେ ଯେମିତି ଭଲ ଫଳ ଦବ କହୁଛ ଶତ୍ରୁ ଘରେ ଥିଲେ ଖରାପ ଫଳ ଦଉଛ ମୁଁ ଜ୍ୟୋତିଷମାନଙ୍କୁ କହିବି ଦର୍ଶକ ବନ୍ଧୁମାନଙ୍କୁ କହିବି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷଙ୍କର ଦୃଷ୍ଟି ଆକର୍ଷଣ କରିବି ଅଧିକାଂଶ ଗ୍ରହ ଯୋଉଠି ଉଚ୍ଚ ସେ ଶତ୍ରୁ ଘରେ ଉଚ୍ଚ ଶନି ମଙ୍ଗଳ ପରମ ଶତ୍ରୁ କିନ୍ତୁ ମଙ୍ଗଳ ଶନିଙ୍କ ଗୃହରେ ମକର ରାଶି ଗୃହରେ ଉଚ୍ଚ ରାକ୍ଷସ ଗୁରୁ ହେଲେ ଶୁକ୍ର ଦେବତା ଗୁରୁ ହେଲେ ବୃହସ୍ପତି କିନ୍ତୁ ଶୁକ୍ର ରାକ୍ଷସ ଗୁରୁ ହିଁ ବୃହସ୍ପତିଙ୍କ ଘର ମୀନ ରାଶିରେ ଉଚ୍ଚ ସେଠି ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ ଦେବେ ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି କିନ୍ତୁ ଶୁକ୍ର ଚନ୍ଦ୍ରଙ୍କର ଶତ୍ରୁ ଏଣୁ ଚନ୍ଦ୍ର ଶୁକ୍ରଙ୍କ ଘର ବୃଷ ରାଶି ଘରେ ଉଚ୍ଚ ଫଳ କଣ ଦେବେ କହୁନାହାନ୍ତି ଏଇ ଯୋଉ ବିଭ୍ରାନ୍ତିକର ତତ୍ଵମାନଙ୍କର ତ ସନ୍ଦେହ ରହିଯାଇଛି ଦୂରୀଭୂତ କରିବା ପାଇଁ ଏଣୁ ମୁଁ ଗୋଟେ କଥା କହିବି जो भगवान पाखे शरणापन्न हुंत निश्चित आशिर्वाद करून फॅक्टरी परिचालित करू न तणु वि लोक दस्थ होऊन सी ज्योतिष हौ चिक्सक हौ सर्वज्ञ हो तिनो कारखाना भगवान आपण स्वरूप प्रत्येक जनसाधारण नियंत्रणाधीन भर ନିଶ୍ଚିତ ଭାବରେ ସନ୍ତୋଷଜନକ ଜୀବନ ଅତିଫାୟଥିବେ ଫ୍ୟାକ୍ଟ୍ରି ତିନିଟା କ'ଣ ଗୋଟେ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି ମସ୍ତକରେ ଅଛି ମସ୍ତିଷ୍କକୁ ଥଣ୍ଡା ରଖ ଆଉ ଗୋଟେ ଦେଇଛନ୍ତି ସୁଗାର ଫ୍ୟାକ୍ଟ୍ରି ପାଟିରେ ମଧୁର କଥା କୁହ ଟ୍ରାଇ ଟୁ ଇନ୍ ଏଭ୍ରିବଡ଼ି ନେଭର ଟ୍ରାଇ ଟୁ ଡିଫିଟ ମଧୁର କଥା ଆଚାର ବ୍ୟବହାର କଥପଥନ ଦ୍ଵାରା ସମସ୍ତଙ୍କ ହୃଦୟକୁ କୁଣ ଆଇସ ଫ୍ୟାକ୍ଟ୍ରି ରହିଲା ମୁଣ୍ଡରେ ସୁଗାର ଫ୍ୟାକ୍ଟ୍ରି ରହିଲା ପାଟିରେ

ଗଡ଼୍ର ଆଖିରିକ ଅର୍ଥ ହେଲା ଝିଅ ମା ଜି ଓ ଡି ଜି ଷ୍ଟାଣ୍ଡ ଫର୍ ଗୋ ଓ ଫର୍ ଡିଷ୍ଟାଣ୍ଡ ଖାଲି ମୁଁ ତମକୁ କହୁନି ଦର୍ଶକ ବନ୍ଧୁମାନଙ୍କୁ କହୁନି ମୋର ତିନୋଟି ଝିଅ ଗୋଟିଏ ପୁଅ ଯଦିଓ ଚ ମୋର ସ୍ତ୍ରୀ ଇହଲଳା କରିଛନ୍ତି କିନ୍ତୁ ସବୁ ପିଲାଙ୍କୁ ଜ୍ୟୋତିଷ ବିଦ୍ୟା ଶିଖିଛନ୍ତି ସମସ୍ତେ ଜ୍ୟୋତିଷରେ ପାରଙ୍ଗମ ବଡ଼ ଝିଅ ଆମେରିକାରେ ଅବସ୍ଥିତ पाश्चात्य राष्ट्र र यो अर्थ अधिक उपर्जन गरिकेन्ड्रे जातक देखे लोक उपदेश दिए द्वितीय झि सर अ अफिसर हिसाबले काम गरु ट्रान्सपोर्ट डिपारमेन्ट कटक सिए उपार्जन क्षम हुने जक देखे तृतीय झिउ सिए सयन्स एमबिए गरि ज्योतिष प्रति आग्रह जातक पत क्या एकमत्र पू बो दुईजना टिसिएसे जातक देखा मुख्य उद्देश्य ଯେ ଆପଣଙ୍କର ସୁହା କେତେ ଅଛି ସମସ୍ତଙ୍କର ସହଯୋଗ ସହାନୁଭୂତି ସହନୁ ସମନ୍ୱୟ ନଥିଲେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେନି କିନ୍ତୁ ବିଶ୍ୱାସ ମୂଳ ଜଗତ ଯେଉଁ ବିଶ୍ଵାସ କଥା କହିଲି ଲୋକମାନଙ୍କ ଉପରେ ବିଶ୍ୱାସ ଜନ୍ମାନ୍ତୁ କର୍ମଠ ହେବା ପାଇଁ ଉତ୍ସାହ ଆଉ ଉଦ୍ଦୀପନା ଯୋଗାନ୍ତୁ

बहुत बहुत मो हृदय रे भल पाबा धन्यवाद एमती रहि थाउ आपन प्रति त अपन को बहुत बहुत से धन्यवाद जणो छेंते जेत आपन सुंदर कथा कहउ छेंते तांगो कहबा कथा के से आधा घंटा घंटे लने आपन को प्रोग्राम देखु छेंते आउरी 15 मिनट अच्छा अछ अन्य किछ सिखु छेंते सेइठो से आपन को प्रणाम मथे जणो छेंते देखन तु मां उपस्थापना गुटिए कथा कह वाट टाइम आई विल स्पीक I will be held responsible for that. Mujahid, कहे मुसत्त्व पाए उत्तरोदाय रूहेम। ବଟ୍ ୱାଟ୍ ୟୁ ୱିଲ୍ ଆଣ୍ଡରଷ୍ଟାଣ୍ଡ ଆଇ ୱିଲ୍ ନଟ୍ ହ୍ୟାଡ଼୍ ରେସ୍ପନ୍ସିବଲ ଆପଣ କ'ଣ ବୁଝିବେ ତ ମୁଁ ଉତ୍ତର ଦେଖୁ ଭଗବାନଙ୍କର ଭଗବାନଙ୍କର ଛୋଟ ଛୁଆ ଯେମିତି କିଛି ବୁଝେ ନାହିଁ ହସରୁ ତାର ଭାଷା ବୁଝିଯାଏ ଭଗବାନ ସବୁବେଳେ ତୁମର ଆବଶ୍ୟକତା ପୂରଣ କରୁଥିଲେ କରୁଛନ୍ତି କରିବେ ଏଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଠାରୁ କିଏ ଉର୍ଦ୍ଧ୍ୱରେ ନାହାନ୍ତି ସମସ୍ତ ଶାସକ ଉପରେ ଗୋଟାଏ ଆଇନ ଅଛି ମାନେ ପ୍ରଶାସକ ଅଛନ୍ତି ସେ ହେଲା ଆଇନ ଆଇନ ଉପରେ ଜଣେ ବଡ଼ ପ୍ରଶାସକ ଅଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ ସିଏ ହେଲେ ଭଗବାନ ସବୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଶରଣାପନ୍ନ ସମର୍ପଣ ହୁଅନ୍ତୁ ନିଶ୍ଚିତ ଭାବେ ସମସ୍ତ ଆପଦ ବିପଦରୁ ସିଏ ହିଁ ରକ୍ଷା କରିବେ ନିହାତି ଆମର ଅତି ସୁନ୍ଦର କଥାଟିଏ କହିଲେ ଯେହେତୁ ସମୟ ସରିଆସିଲେଣି କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ସେ ଜାଣିବା କ'ଣ ଆମର ଯେଉଁ ଦର୍ଶକମାନେ ଅଛନ୍ତି ଅନେକ ଗୁଡ଼ିଏ କଥା ରହିଗଲା ବୋଧହୁଏ ଆମେ ସେସବୁ ଆଲୋଚନା କରିପାରିଲାନି ତଥାପି ଶେଷରେ ଆମର ଯେଉଁମାନେ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ବା ଆପଣଙ୍କ ମତରେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଯାହାଫଳରେ ସେମାନେ ଆହୁରି ଆଗକୁ ବଢିପାରିବେ ଦେଖନ୍ତୁ ତାହା ପଚାରିଲେ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ କୌଣସି କଥାରେ ଭୟଭୀତ ହେବେ ନାହିଁ ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ଅଛନ୍ତି ତେଣୁକରି ଅତ୍ୟାବଶ୍ୟକୀୟ ଆବଶ୍ୟକୀୟ ଅନାବଶ୍ୟକ ନେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ ନିଜର ଡ୍ରାଇଙ୍ଗ ରୁମ୍ ହେଉ ନିଜର ବେଡ଼ରୁମ୍ ହେଉ ନିଜର ପୂଜା ପୂଜା ରୂପରେ ଗୋଟିଏ କଥା ଲେଖନ୍ତୁ ଏହି ସମ ଏହି ଅବସ୍ଥା ସ୍ଥାୟୀ ହୋଇ ରହିବ ନାହିଁ ଭଲ ଥିଲେ ରହିବ ନାହିଁ ଖରାପ ଥିଲେ ରହିବ ନାହିଁ ତେଣୁ ଏଇ ସମୟ ଏଇ ଅବସ୍ଥା ସ୍ଥାୟୀ ନୂଆ ଯାହାକି ମନୋବଳକୁ ଅତ୍ୟନ୍ତ ସୁଦୃଢ଼ କରିବ ଉଦ୍ୟମରେ ସଫଳତା ପାଇଁ ଆପଣଙ୍କୁ ଭଗବାନ ଆଶୀର୍ବାଦ କରିବେ निहति बाबरे, जमि कहिले गटे मनिसेबे को जाए निहत भावना समस्तो आशीर्वाद से लोडे सहित आशा रखि आपि भासित निरबच्छि भावर सेवा जोगाउँछ तासहित आम सहित जमि एमबिसिटिभ र जन्महरू आम सहित जोडिरह आशा र आगको जोडी रुन् ताजको एमि भल भन्नु बर्ता देउँ बहुत बहुत धन्यवाद बहुत भाग धन्यवाद ତେବେ ଦର୍ଶକ ବନ୍ଧୁ ଆଜି ତ ସମୟ ଶେଷ ହୋଇଛି ଗୁଡ଼୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ ରହୁଛୁ ନମସ୍କାର